ଧରାବତରଣ କରିଛନ୍ତି ମା। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ନାହିଁ ସୂର୍ଯ୍ୟ ତୋରଣ କିମ୍ବା ଆଖି ଝଲସିଲା ଭଳି ଆଲୁଅମାଳା, କେବଳ ବିଧି ଅନୁସାରେ ଚାଲିଛି ମାଙ୍କ ଆରାଧନା। ସାଧାରଣତଃ ଭାରତବର୍ଷରେ ନବରାତ୍ରି ପାଳନ ହେଉଥିବା ବେଳେ ଓଡ଼ିଶାରେ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ପୀଠ ବା ମନ୍ଦିରମାନଙ୍କରେ ଘଟ ସ୍ଥାପନ କରାଯାଇ ଷୋଡ଼ଶ ଉପଚାର ପୂଜା କରାଯାଏ। ବିଜୟ ଦଶମୀ ଦିନ ଘଟ ବିସର୍ଜନ କରାଯାଏ। ସେପଟେ ମଣ୍ଡପରେ ମାଙ୍କର ମୃଣ୍ମୟୀ ପ୍ରତିମା ପୂଜା କରାଯାଏ। ମଣ୍ଡପରେ ଷଷ୍ଠୀଠାରୁ ବିଲ୍ୱବରଣ ଓ ଘଟ ସ୍ଥାପନ କରାଯାଇ ପୂଜା କରାଯାଏ। ଆଜି ମଣ୍ଡପରେ ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ତେବେ ବର୍ତ୍ତମାନ ସମ୍ବଲପୁର ଆମ ସହିତ ଆମ ପ୍ରତିନିଧି ଶୁଭଶ୍ରୀ ଯୋଡ଼ି ହୋଇଛନ୍ତି। ଶୁଭଶ୍ରୀ, ବର୍ତ୍ତମାନ ଆଜି ମାଙ୍କର ଯଦି ଦେଖିବା ପୀଠରେ ନିହାତି ଭାବରେ ଦଶମୀ ଚାଲିଛି, ମଣ୍ଡପରେ ଆଜି ନବମୀ ପୂଜା ଚାଲିଛି, କିଭଳି ମାହୋଲ ରହିଛି? ଆଜି କ'ଣ କ'ଣ ସବୁ ପୂଜାର୍ଚ୍ଚନା ବା ନୀତିକାନ୍ତି ରହିଛି? କମଳାକାନ୍ତ, ଦେଖନ୍ତୁ ଆମେ ଏବେ ଅଛୁ ଗୋଲବଜାରର ଦୁର୍ଗା ମନ୍ଦିରରେ, ଯେଉଁଟାକି ବର୍ଷ ତମାମ ମା ଦୁର୍ଗାଙ୍କର ପୂଜା ହୋଇଥାଏ। କିନ୍ତୁ ଏବେ ଯେହେତୁ ନବରାତ୍ରି ଚାଲିଛି, ମାଙ୍କର ପାର୍ବଣ ଋତୁ ଚାଲିଛି, ଚଳଚଞ୍ଚଳ ହୋଇଉଠିଛି ଯେଉଁ ଦୁର୍ଗା ମନ୍ଦିର ପରିବେଶ। ଯଦି ଦେଖିବା ସକାଳ, ଏବେ ବର୍ତ୍ତମାନ 7ଟା ହୋଇଛି, କିନ୍ତୁ ସକାଳୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିବାରେ ଲାଗିଲେଣି। ମାଆଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି। ଆଜି ହେଉଛି ମାଆଙ୍କର ମହାନବମୀ। ଆଜି ଯେଉଁ ଦୁର୍ଗା ମନ୍ଦିରରେ ରହିଛି କନ୍ୟା ପୂଜନର ରୀତି ରହିଛି, ଯେଉଁ 9ଟା ଝିଅଙ୍କୁ, କୁଆଁରୀ ଝିଅଙ୍କୁ ଏଠି ଭୋଜନ ଏବଂ ତାଙ୍କର ଶୃଙ୍ଗାର ବେଶ କରାଯାଇଥାଏ, ସେଭଳି ଇଏ ହେଉଛି ମାଆ ଗୋଲବଜାରର ମାଆ ଦୁର୍ଗା ମନ୍ଦିରର ସିଧାସଳଖ ଚିତ୍ର। ମାଆଙ୍କର ସକାଳୁ ପୂଜାର୍ଚ୍ଚନା ଚାଲିଛି ଏବଂ ଏ ଯେଉଁ ନବଦିନାତ୍ମକ ଦୀପ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଜଳେଇ ଯାଇଥିଲେ ଏଠି ତାଙ୍କ ମନସ୍କାମନା ଇଏ ହେବା ପାଇଁ, ତ ଦେଖନ୍ତୁ ସେ ଯେଉଁ ଦୀପ ପ୍ରଜ୍ୱଳନ ହୋଇଛି, ଏଇଟା ହେଉଛି ଆଜି ଲାଷ୍ଟ ଦିନ। ଆଜି ଦୀପ ପ୍ରଜ୍ୱଳନ ସରିଲା ପରେ ଏ ଦୀପଗୁଡ଼ିକୁ ନେଇ ଯେଉଁ ମାଆଙ୍କର ପୂଜାର୍ଚ୍ଚନା ସରିବା ପରେ ଦୀପଗୁଡ଼ିକୁ ଦୀପଗୁଡ଼ିକ ଆଜି ଯେଉଁ ମାନସିକ ଦୀପ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବସେଇଛନ୍ତି, ଆଜି ହେଉଛି ଶେଷ ଦିନ। ମନ୍ଦିରର ପୂଜକ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ବହୁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ଆଜ୍ଞା, ଆପଣ କେନୁ ଆସିଥିଲେ? ଆମେ କୁମାରପଡ଼ା। ମାଆଙ୍କର ଆଜି ପୀଠରେ ମହାନବମୀ ପୂଜା, କେମିତି କ'ଣ ମାନେ ରୀତିନୀତି ରହିଛି ଏଠି, କେମିତି କ'ଣ ହିସାବରେ ପୂଜା କରାଯାଏ? ପୂଜା ଭଲ କରି କରାଯାଏ। ଦେଖନ୍ତୁ କମଳାକାନ୍ତ, ଯେଉଁ ଆଜି ରହିଛି କନ୍ୟା ପୂଜନ, ସେଥିରେ ଯେଉଁ ଆମେ ସମସ୍ତେ ଜାଣିଥାଉ ଯେ ନବରାତ୍ରରେ ଖାସ କରି ଝିଅମାନଙ୍କୁ, ଯେଉଁ ଅବିବାହିତ ଝିଅମାନେ, ଯେଉଁ ଛୋଟ ଛୋଟ ଝିଅମାନଙ୍କୁ ପୂଜା କରାଯାଇଥାଏ, ସେହିପରି ଭାବରେ ଆଜି ମଧ୍ୟ ଆମର ଯେଉଁ ଦୁର୍ଗା ମନ୍ଦିର ରହିଛି, ଠିକ 9ଟା ବେଳକୁ ଏଠାରେ କନ୍ୟା ପୂଜନ ମଧ୍ୟ ରୀତିନୀତି ରହିଛି। ବାହାରେ ଯଦି ଦେଖିବା ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଜର ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଯାହା ମାନସିକ ଅଛି ମାଆଙ୍କ ପାଖରେ କାମନା କରି ମଧ୍ୟ ଯିବାର ଦେଖିବାକୁ ମିଳୁଛି। କମଳାକାନ୍ତ, ନିହାତି ଭାବରେ କଟକଣା ଭିତରେ ପୂଜାର୍ଚ୍ଚନା ମାଆଙ୍କର ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ କଟକଣାକୁ ମାନୁଛନ୍ତି। ତେବେ ଶୁଭଶ୍ରୀ, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଭୁବନେଶ୍ୱରରୁ ଆମ ସହିତ ସ୍ୱପ୍ନାଞ୍ଜଳି ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଞ୍ଜଳି, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି? ଏବଂ ଯଦି ଦେଖିବା ଆଜି ଯେମିତି ଆମେ ଦେଖୁଥିଲେ ସମ୍ବଲପୁର ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଆଜି ମାଆଙ୍କର ମଣ୍ଡପରେ ମହାନବମୀ ପୂଜା ଚାଲିଛି, ଆପଣ ଯେଉଁଠାରେ ଅଛନ୍ତି ସେଠାରେ କିଭଳି ଭାବରେ ମାଆଙ୍କ ରୀତିନୀତି ଚାଲିଛି? କମଳାକାନ୍ତ, ଆଜି ତ ମହାନବମୀ ପୂଜା ଚାଲିଛି। ମାଆଙ୍କର ଏ ପୂଜା ଅର୍ଚ୍ଚନାରେ ବହୁତ ବିଧି ରହିଛି, ଯାହା ପରମ୍ପରା ଅନୁସାରେ ପାଳନ କରାଯାଉଛି। ଯେହେତୁ କୋଭିଡ଼ କଟକଣା ରହିଛି, କୋଭିଡ଼ ଗାଇଡ଼ଲାଇନ୍ସ ରହିଛି, ପୁରା ଖାଁ ଖାଁ ରହିଛି ପରିବେଶ। ଆମେ ଆସି ପହଞ୍ଚିଛୁ ରସୁଲଗଡ଼ ପୂଜା ମଣ୍ଡପରେ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେଭଳି ଭାବରେ ମାଆଙ୍କର ସକାଳ ରୀତିନୀତି ଯାହା ରହିଛି, ମାଆଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ମଣ୍ଡପରେ ପୂଜକ ଆସିକି ପହଞ୍ଚିଛନ୍ତି, ହୁଏତ ପୂର୍ବ ବର୍ଷ ଭଳି ଗହଳି ନାହିଁ। ପୂର୍ବରୁ ଯେଉଁ ଶ୍ରଦ୍ଧାଳୁମାନେ ରହୁଥିଲେ, ଯେଉଁ ଭକ୍ତମାନେ ରହୁଥିଲେ, ମାଆଙ୍କର ସୌନ୍ଦର୍ଯ୍ୟ, ମାଆଙ୍କର ଏ ସୁନ୍ଦର ରୂପ ଦେଖିବା ପାଇଁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ପୁରା ଖାଁ ଖାଁ ପରିବେଶ ରହିଛି। ଆଜି ମହାନବମୀ, ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମାଆ ଧରାବତରଣ କରିଥାନ୍ତି। ସମସ୍ତଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ସୌହାର୍ଦ୍ଦ୍ୟ ବୃଦ୍ଧି କରିବା ପାଇଁ ମାଆଙ୍କର ଏ ଆଗମନ ହୋଇଥାଏ। ସମସ୍ତେ ମାଆଙ୍କର ଏ ଦୃଶ୍ୟ ଦେଖିବା ପାଇଁ, ମାଆଙ୍କର ଏ ସୁନ୍ଦର ଚିତ୍ର ଦେଖିବା
करने आसी था विभिन्न मंडप को एवं पीठ मानक जेहेतु काली महाअष्टमी जा विभिन्न प्रकार पीठ मानक माँ को ये शांत कांत परिवेश काली भयंकर होता है शांत करने पीठ एवं जो मंडप रही है शांति पाठ कराए घट पूजा होता है चंडी पाठ जेहेतु माँ को महिषासुर बद्ध करिया पूर्व जहाँ आम पुराण कहूँ जहाँ आम शास्त्र में वर्णित हो महिषासुर को बद्ध करने पूर्व माँ को योद्धाभिमुख बेश माँ का हाथ में खड़ग अस्त्र खंडा त्रिशूल रही था ये पूरा चित्र आम देखु रसुलगढ़ रु समान मंडपर चित्र सबु ट्विन सिटी केवल नुह विभिन्न सहर में माँ को आगमन को लेकिन समस्ते उत्साहित जेहेतु कटका रही से माँ को मंदिर माँ को मंडप पूरा खाली पड़ी पूजक मैंने आसी तोरण रही कितु सेत साजसजा होनी तेणु बर्तमान यही अनुसार ही पूजा विधि चली घट पूजा हो सारी पंचभूत आज भोगर विशेष माँ का पाखे लगी विभिन्न शक्तिपीठ मानक भोग रही है जेहेतु मंडपर पूजा पाठ चली माँ को आज हूँ नवमी काली दशमी गोटे दिन पर पुणी माँ विदाय ने पुणी आर वर्ष को आसबे ये आप सीधा साल दृश्य देखुले रसुलगढ़ पूजा पूजा मंडप्र आम प्रतिक्रिया नापी चाहिए आम सहित पूजक जोड़ी होती जे कि सका पहुँची माँ को ये सका आलती करवाई ना कौन कहे आज हूँ महानवमी माँ को विभिन्न प्रकार भोग लगे ये बड़ चर्चित रसुलगढ़ पूजा मंडप एथर केमती पूजा अर्चना चलती महानवमी विशेषत्व कौन रही ओम नमो दुर्गा नमः आज हूँ महानवमी महानवमी रे विशेष कार्यक्रम है सका सूर्य पूजा माँ को स्नान मंगल आलती तापर भोग अच्छी चंडी पाठ हम संपूर्ण ता सहित चंडी पाठ रे भी आहुति होम करोड़शोपचार पूजा षोड़शोपचार पूजा पर महानवमी कार्यक्रम रही अच्छे सब भोग आमर पिठा पणा खीरी खेचुड़ी दही पखाड़ साग तरकारी ये सब करा जाए जहाँ आप कमलाकांत शुणुले आम दर्शक मैंने सका निहाती भाव में माँ का दर्शन करी निजक सौभाग्य मन करेंगे कहीं आज माँ को महानवमी तेणु विभिन्न मंडप्रे विभिन्न प्रकार पिठापणा ठू आरंभ करी खीरी ए सबू भोग अन्न लगी कितु माँ को जेहेतु आज महानवमी पूजा तेणु समस्ते आज उत्साहित कितु समस्ते घरे रही माँ को पूजा दर्शन करना गोटे कथा होने कहींपर बर्तमान जो डिजिटल युग हो गणमाध्यम साहय सोशल मीडिया देखुं समस्त माँ बर्तमान आरती समय होती आप रसुलगढ़ पूजा कमिटी कमला निहाती स्वप्नांजलि अधिक अपडेट दौले भुवनेश्वर संबलपुर आम सहित शुभश्री जोड़ी होते कि भाव में माँ को रीतनीति चली किंतु कटकणा भीतर चली श्रद्धा मैंने चलित बर्ष माँ को दर्शन करवा सीधा सड़क दर्शन करूँ वंचित होती कितु अर्गस मध्यम वर्तमान से भाव में माँ का दर्शन करते सका बहुत बहुत धन्यवाद संबलपुर शुभश्री और भुवनेश्वर स्वप्नांजलि रही है अधिक अपडेट दौले पूजा मंडप रू।